ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାର୍ଟନରଙ୍କର ତାଙ୍କ ମନର ଭାବନା, ତାଙ୍କର କରେଣ୍ଟ ଫିଲିଙ୍ଗସ୍, ସେ କାହିଁକି ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ରହସ୍ୟ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ସେ କ'ଣ ଆପଣଙ୍କ ଠାରୁ ଚାହୁଁଛନ୍ତି, କ'ଣ ତାଙ୍କର ଆଶା, ଆପଣ କେଉଁଥିରେ ଆପଣ ତାଙ୍କର ଅବହେଳା କରିଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆମେ ଗୋଟେ ପରିବାର ହେଇକି ରହିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିବେ ଆଉ ଯାହା ଆପଣଙ୍କର ସମସ୍ୟା ଅଛି, ସମସ୍ୟା ଉପରେ ଜାଣିବେ, ମୋତେ ପ୍ରଶ୍ନ ପଚାରିବେ। ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବି, ତାର ରେମେଡ଼ିଜ୍ ଦେବି, ତାର ବିକଳ୍ପ, ତାର ସଲ୍ୟୁସନ୍ର ବାଟ ଆପଣଙ୍କୁ ଦେଖେଇବି। ତାର ସମାଧାନର ବାଟ ଆପଣଙ୍କର କୁ ଦେଖେଇଲା ପରେ ଆପଣ ଜାଣିପାରିବେ କ'ଣ କ'ଣ ସବୁ ସମସ୍ୟା ଚାଲିଛି, କେମିତି ସମସ୍ୟା ସମାଧାନ ହେଇପାରୁଛି। ମୁଁ ଡିଟେଲ୍ କହିବି। ବାସ୍ ଦେଖନ୍ତୁ, ଆମେ ଦେଖିବା ଆଉ ଆପଣ ପାର୍ଟନର ଭିତରେ କ'ଣ କ'ଣ ଯେଉଁ ସବୁ ସମସ୍ୟା ଅଛି ଆଉ କେମିତି ସେ କାହିଁକି ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଆଉ ଆପଣଙ୍କ ସହିତ କାହିଁକି ସେ ବ୍ରେକଅପ୍ କରୁଛନ୍ତି, କାହିଁକି ଆପଣଙ୍କ ସହିତ ସିଏ ରହିବା ପାଇଁ କାହିଁକି ଟିକେ କୁଣ୍ଠାବୋଧ କରୁଛନ୍ତି, ମୁଁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଫାଷ୍ଟ କହିବି, ଦେଖନ୍ତୁ, ଯଦି ଆପଣଙ୍କର କିମ୍ବା ଆପଣ ପାର୍ଟନରଙ୍କର ଗୋଟିଏ ସୁନ୍ଦର ସମ୍ପର୍କକୁ ନେଇକି ଆପଣ ଆଗରୁ ଥିଲେ, ଆଗକୁ ରହିବା ପାଇଁ ଚାହୁଁଛନ୍ତି, ଏବେ ବି ଅଛନ୍ତି, ଆଉ ସେଇ ସମ୍ପର୍କ ଭିତରେ ଏତେ ଫାଟ ସୃଷ୍ଟି ହେଇଛି କ'ଣ ପାଇଁ? ଆପଣ ପାର୍ଟନର ନା ସବୁବେଳେ ଟ୍ରାଏ କରୁଛନ୍ତି କି ଆପଣଙ୍କ ଠାରୁ ଯାହା କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟ କେମିତି ଭଙ୍ଗ କରିକି ସେ କେମିତି ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। କାହିଁକି, ତାଙ୍କର କାରଣ କ'ଣ? ଦେଖନ୍ତୁ, ମଣିଷର ଗୋଟେ ବଡ଼ କଥା ହେଲା, ମଣିଷର ଗୋଟେ ବଡ଼ ଶକ୍ତି ହେଲା ତାର କଥାରେ ଗୋଟେ ସତ୍ୟତା ଥିବା ଦରକାର, ତାଙ୍କ କଥାରେ ଗୋଟେ କ୍ଲାରିଟି ଥିବା ଦରକାର, ତାଙ୍କ ଉତ୍ତମ ଚରିତ୍ର ହୋଇଥିବା ଦରକାର ଆଉ ଗୋଟେ କମିଟମେଣ୍ଟ। ଆମେ ଯେଉଁଟା କହିଛେ, ଆମେ ଯେଉଁଟା ପ୍ରମିସ୍ କରିଛେ ଯେ ମୁଁ ଏଇ ଜିନିଷଟା କରିବି, ଏଇଟା ମୋର କରିବା ନିହାତି ଆବଶ୍ୟକତା। ଆପଣଙ୍କର ସହିତ ଆପଣ ପାର୍ଟନର ନା ପୁରା ଯେଉଁ ଜିନିଷଟି ଆପଣଙ୍କ ସହିତ କମିଟମେଣ୍ଟ କରିଥିଲେ, ଯେଉଁ ପ୍ରମିସ୍ କରିଥିଲେ, ଯାହା କଥା ଦେଇଥିଲେ, ତାଙ୍କ କଥାରେ ଯାହା ସତ୍ୟତା ଆପଣ ପାଇଥିଲେ, ସେଇ ଜିନିଷଟାକୁ ନେଇକି ଆପଣ ବହୁତ ଚିନ୍ତିତ ଏବେ। କ'ଣ ପାଇଁ ନା ଆପଣଙ୍କ ପାର୍ଟନର ନା ସବୁବେଳେ କ'ଣ କରୁଛନ୍ତି? ଆପଣଙ୍କ ଠାରୁ ଗୋଟେ ଦୂରେଇ ଯିବା ପାଇଁ, ଗୋଟେ କର ଛଡ଼ା ଦେବା ପାଇଁ ସେ କ'ଣ କରୁଛନ୍ତି? ଗୋଟେ ଟ୍ରାଏ କରୁଛନ୍ତି। ବଟ୍ ଆପଣ ସେତିକି କରିପାରୁନାହାନ୍ତି। କାହିଁ କରିପାରୁନାହାନ୍ତି? ଆପଣ ଜାଣିଛନ୍ତି, ଆପଣ ହୃଦୟରୁ, ଆପଣ ମନ ପ୍ରାଣ ଦେଇକି ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ବିଶ୍ୱାସ କରନ୍ତି, ତାଙ୍କ କଥାକୁ, ତାଙ୍କର ଚରିତ୍ରକୁ ଆପଣ ବହୁତ ପ୍ରଶଂସା କରନ୍ତି ଆଉ ସେ ଯାହା କହିଲେ ବି ଆପଣଙ୍କୁ ଭଲ ଲାଗେ। ତାଙ୍କ ପାଇଁ ଆପଣ ସବୁ କିଛି କରିଦେଇପାରିବେ, ତାଙ୍କ ପାଇଁ ଆପଣ ସବୁ କିଛି ଛାଡ଼ି ଦେଇପାରିବେ, ବଟ୍ କିନ୍ତୁ ତାଙ୍କୁ ଛାଡ଼ିପାରିବେ ନାହିଁ। ଆପଣ ଯେଉଁ ପେସେନ୍ସ ସହକାରେ ଗୋଟେ ତାଙ୍କୁ ଅପେକ୍ଷା କରି କରି ଆପଣ ପାଇଛନ୍ତି, ତାଙ୍କୁ ଛାଡ଼ିବା ପାଇଁ ଆପଣ ଆନ୍ତରିକତା ଇଚ୍ଛା ନାହିଁ। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ କହିବି, ଆପଣ ନା ସବୁବେଳେ ନା ଟ୍ରାଏ କରୁଛନ୍ତି କି ନା କିଛି ଆଉ ତାଙ୍କ ମନରେ ଯେଉଁ କଥା ଅଛି ଆଉ ତାଙ୍କ ମନରୁ ସେ ସବୁ ଯେଉଁ ଡାଉଟ୍ ଅଛି, ଆପଣ ଦୂରେଇବା ଆଉ କ'ଣ କରିବା, ତାଙ୍କର କିଛି କଥାବାର୍ତ୍ତା, ତାଙ୍କ ଯେଉଁ ଆଚାର ବ୍ୟବହାର ସବୁ କିଛିଟା ଦିନକୁ ଦିନ ଯେଉଁ ବିଗିଡ଼ି ଯାଉଛି, ଆପଣ ତାଙ୍କୁ ପରିବର୍ତ୍ତନ କରିବା, ଏ କ୍ଷେତ୍ରରେ ଆପଣ ନା ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ବହୁତ। ଆଉ କ'ଣ କରନ୍ତି? ଆଉ ମାନେ ଯେତେବେଳେ ଏଇ ଇମ୍ପୋର୍ଟାନ୍ସ ଦିଅନ୍ତି ନା, ସେତେବେଳେ ସେ ଜାଣିପାରନ୍ତି କ'ଣ କ'ଣ ସବୁ ଅଛି ଆଉ ତାଙ୍କ କଥାରେ କେତେ ସତ୍ୟତା ଅଛି, ଆପଣଙ୍କ କଥାରେ କେତେ ଓଜନ ଅଛି। ଏସବୁ ଜିନିଷ ପ୍ରତି ବହୁତ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତି। ଆପଣ ଜାଣିଛନ୍ତି, ମଣିଷର ଗୋଟେ ଚରିତ୍ର ଥାଏ, ମଣିଷର ଗୋଟେ କଥା ଥାଏ, ମଣିଷର ଗୋଟେ ବୌଦ୍ଧିକତା, ଆମେ ଯେଉଁ କହିବା ନୈତିକତା, ବୌଦ୍ଧିକତା, ଆଉ ଯେଉଁ ଜିନିଷ ଥାଏ, ସେଇ ମଣିଷର ସବୁ କିଛି ଥାଏ। ଯେତେବେଳେ ସିଏ ଆପଣଙ୍କ ସହିତ ଗୋଟେ କ'ଣ କରିଛନ୍ତି, ଗୋଟେ କଥା ଦେଇଛନ୍ତି, କଥା ଦେଇକି କଥା ବାର ବାର ଭାଙ୍ଗୁଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି, ଯେହେତୁ ଆପଣ ତାଙ୍କ ସହିତ ଗୋଟେ ମାନେ କ'ଣ ଗୋଟେ ତାଙ୍କ ସହିତ ଆପଣଙ୍କର ଗୋଟେ ପବିତ୍ର ପ୍ରେମ ସୃଷ୍ଟି ହେଇଛି, ସେ ଚାହୁଁଛନ୍ତି ଆଉ କ'ଣ କରିବା ପାଇଁ, ଆପଣ ଚାହୁଁଛନ୍ତି ତାଙ୍କୁ ଗୋଟେ ଦୀର୍ଘ ଦିନ ପର୍ଯ୍ୟନ୍ତ। ଗୋଟେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆଉ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ, ପାଦରେ ପାଦ ମିଶାଇ ଚାଲିବା ପାଇଁ। ଆଉ ଜୀବନର ଶେଷ ପର୍ଯ୍ୟନ୍ତ ଆପଣ ବି ଟ୍ରାଏ କରୁଛନ୍ତି ତାଙ୍କ ସହିତ ଆପଣ ରହିବା ପାଇଁ। ବଟ୍ ଯେତେବେଳେ ସେ କ'ଣ କରୁଛନ୍ତି, ଆପଣ ତାଙ୍କୁ ଖୁବ୍ ତାଙ୍କର ଯେତେବେଳେ ଆବଶ୍ୟକତା ଥିଲା ଆଉ ଯେତେବେଳେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ତାଙ୍କର ମାନେ ଯେତେବେଳେ ଗୋଟେ ମଣିଷ ଆବଶ୍ୟକତା ଥିଲା, ସେତେବେଳେ ଆପଣ ଯାଇକି ତାଙ୍କ ଜୀବନରେ ଏଣ୍ଟ୍ରି କଲେ। ସିଏ ଆପଣଙ୍କୁ ସହଜରେ ଗ୍ରହଣ କରିନେଲେ। ଆପଣ ନା ଯେତେ ଯାହା ଯାହା ସବୁ ତାଙ୍କର ଖରାପ ପରିସ୍ଥିତି ଥିଲା, ସେ ଖରାପ ପରିସ୍ଥିତିରୁ ଆପଣ ତାଙ୍କୁ ବଞ୍ଚେଇଲେ ଆଉ ତାଙ୍କର ସବୁର ଦାୟିତ୍ୱ ନେଲେ। ସେ କେମିତି ସମାଜରେ ଏକ୍ଜିଷ୍ଟ ହେବେ, କେମିତି ସମାଜରେ ରହିବେ, କେମିତି ସମାଜରେ ଆଉ ସୁନ୍ଦର ଭାବରେ ଚଳିବେ, ତାର ବୁଦ୍ଧି ବି ଦେଲେ, ବହୁତ ହେଲ୍ପ ମଧ୍ୟ କଲେ। ଯେତେବେଳେ ସିଏ ଜାଣିଲେ, ତାଙ୍କର ଯେତେବେଳେ ସ୍ୱାର୍ଥ ପୂରଣ ହେଇଗଲା, ଯେତେବେଳେ ସିଏ କିଛି ଜାଣିଗଲେ ଆଉ କିଛିଟା ଆଡ଼ଭାନ୍ସ ହେଇଗଲେ, ସେତେବେଳେ ଧୀରେ ଧୀରେ ଆପଣଙ୍କୁ ଛାଡ଼ିଦେବା ପାଇଁ ସେ ପଛଘୁଞ୍ଚା ଦେଲେ ନାହିଁ। ଆଉ ପଛଘୁଞ୍ଚା ତ ଦେଲେ ନାହିଁ, ବଟ୍ ସିଏ ଆପଣଙ୍କୁ ନା ବହୁତ ଜାଗାରେ ବି ଖରାପ କରିଦେଇ ଚାଲିଗଲେ। ଆପଣଙ୍କୁ ସବୁବେଳେ ନିନ୍ଦା କଲେ, ଅପମାନ କଲେ, ଆପଣଙ୍କ ସହିତ ଝଗଡ଼ା କଲେ ଆଉ ଟିକେ ଟିକେ କଥାକୁ ରାଗିବେ, ରୁଷିବେ, ନେଗେଟିଭ୍ କଥା କହିବେ, ଯେଉଁଟାକି କେଉଁଠି କୌଣସି ନା କୌଣସି କଥାକୁ ଯେତେବେଳେ ଆପଣ ତାଙ୍କର ଗୁରୁତ୍ୱ ନ ଦିଅନ୍ତି, ସାଧାରଣ କଥାକୁ ଯଦି ଗୁରୁତ୍ୱ ନ ଦିଅନ୍ତି, ଆପଣଙ୍କ ସହିତ ପୁରା ତୀବ୍ର ଝଗଡ଼ା କରିବେ। ପୁରା ରାଗ ହିଂସାରେ ପୁରା ଉତ୍ତପ୍ତ ହେଇକି ଆପଣଙ୍କୁ କେତେ କଥା କହି ଚାଲିବେ, ଯେଉଁଟାକି ଆପଣ ତାଙ୍କ ଭିତରେ ଗୋଟିଏ କିଛି ସତ୍ୟତା ଆଉ ରହିଲା ନାହିଁ। ଯେଉଁ ପବିତ୍ର ପ୍ରେମ ଆପଣ ତାଙ୍କ ଭିତରେ ମାନେ ସୃଷ୍ଟି ହେଇଥିଲା, ଆପଣ ଯେଉଁ ତାଙ୍କୁ ନିବିଡ଼ ସହକାରେ ବହୁତ ଭଲ ପାଆନ୍ତି, ସେସବୁ ଜିନିଷ ପ୍ରତି ଆପଣ ନା ସେସବୁ ଜିନିଷ ପ୍ରତି ଆଉ କିଛି ରହିଲା ନାହିଁ, କିଛି ସତ୍ୟତା ରହିଲା ନାହିଁ। ଯେଉଁଟାକି ଆପଣଙ୍କର ଯାହା ଅସୁବିଧା ହୁଏ ନା, ଆପଣ ସ୍ୱତନ୍ତ୍ର ଭାବରେ ମାଆଙ୍କୁ ସବୁବେଳେ ଜଣାନ୍ତି, ପ୍ରଭୁ ଭଗବାନଙ୍କୁ ଡାକନ୍ତି, ଈଶ୍ୱରଙ୍କୁ ଭଲ ମନ୍ଦ ସବୁ କୁହନ୍ତି, ମାଆଙ୍କର ଶରଣାପନ୍ନ ହୁଅନ୍ତି, ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି। ଆଉ ଯାହା ବି ହେଉନା କାହିଁକି, ଆପଣ ସେସବୁ ଜିନିଷ ପ୍ରତି ଆପଣ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ସବୁବେଳେ। ନା ଆପଣ ଭଗବାନଙ୍କର ପ୍ରିୟ ହେବା ପାଇଁ ଚାହାନ୍ତି। ଆଉ ସବୁବେଳେ ଯାହା ବି ହଉ, ଭଲ ହଉ ଗୋଟେ ହଉ, ମନ୍ଦ ହଉ ଗୋଟେ ହଉ, ଆପଣ ଯାହା ବି ଗୋଟେ ହେଲା ଆପଣ ଭଗବାନଙ୍କୁ ଜଣାନ୍ତି, ମାଆଙ୍କୁ ପ୍ରାର୍ଥନା କରନ୍ତି ପ୍ରତ୍ୟେକ ଦିନ। ଆପଣ ଆପଣଙ୍କ ପାର୍ଟନରକୁ ମଧ୍ୟ ସେୟା ହିଁ ଗୋଟେ ଢାଞ୍ଚାରେ ପକାଇଦେଲେ। ଗୋଟେ ଖରାପ ମଣିଷରୁ ଗୋଟେ ଭଲ ମଣିଷକୁ ଆପଣ ଆଣିଥିଲେ ଭାରି, ତାଙ୍କର ସବୁକିଛି ଆପଣ ବାଗେଇ ଦେଇଥିଲେ। ଯେତେବେଳେ ସିଏ ଏସବୁ ସୁବିଧା ସୁଯୋଗ ପାଇଲେ ଆଉ ଧୀରେ ଧୀରେ କ'ଣ କଲେ, ଆପଣଙ୍କୁ ନା ସେ ଭୁଲିଯିବା ପାଇଁ ଟ୍ରାଏ କଲେ, ଆପଣଙ୍କ ଠାରୁ ଦୂରେଇ ଯିବା ପାଇଁ ସେ ଟ୍ରାଏ କଲେ। ଯେଉଁଟାକି ଆଉ କିଛି ଆପଣଙ୍କ ଭିତରେ ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଲା ନାହିଁ। ଆଉ ସବୁବେଳେ ତାଙ୍କର ଇଣ୍ଟୁଇସନ୍, ତାଙ୍କର ମନୋଭାବ ଆଉ ତାଙ୍କର ଚିନ୍ତାଧାରା ସବୁ ଆପଣଙ୍କ ପ୍ରତି ଯେଉଁ ଥିଲା, ସେସବୁ ବଦଳିଗଲା। ଯେତେବେଳେ ସେ ଦୁନିଆକୁ ଦେଖିଲେ, ଦୁନିଆକୁ ବାହାରକୁ ଗଲେ ଆଉ ସବୁବେଳେ ବେଟର୍ ଅପସନ୍ ଖୋଜି ବୁଲିଲେ। ଯେଉଁଟାକି ବେଟର୍ ଅପସନ୍ ଯେତେବେଳେ ଖୋଜି ବୁଲୁଥାନ୍ତି, ସେତେବେଳେ ଆପଣ ନା ଗୋଟେ କମ୍ପ୍ଲିଟ୍ ଭାବରେ ତାଙ୍କୁ ଛାଡ଼ିଦେବା, ମାନେ କମ୍ପ୍ଲିଟ୍ ଭାବରେ ତାଙ୍କର ଆପଣ ନିଜର ହେବା ପାଇଁ ଟ୍ରାଏ କରନ୍ତି, କିନ୍ତୁ ସିଏ ଆପଣଙ୍କର ସେତିକି ନିଜର ହେଇପାରନ୍ତି ନାହିଁ। ଆପଣଙ୍କୁ ଧୀରେ ଧୀରେ ସିଏ ଅପସନ୍ ବନେଇ ଦିଅନ୍ତି, ଯେଉଁଟାକି ଆପଣ ସବୁ ବୁଝିପାରନ୍ତି। ଆପଣଙ୍କୁ ବହୁତ ଖରାପ ଲାଗିଲେ ବି ଆପଣ ତାଙ୍କୁ କ'ଣ କରନ୍ତି, ବହୁତ ବିଶ୍ୱାସ ବି କରନ୍ତି, ବହୁତ ମାନେ ଓପେନଲି ତାଙ୍କ ସହିତ ଗୋଟେ ଡିସ୍କସନ୍ କରନ୍ତି। ତାଙ୍କ ମନରେ ଯାହା ଯାହା ସବୁ ଅଛି ସିଏ କହନ୍ତି, ଆପଣ ବି କହନ୍ତି। ଆପଣ ତାଙ୍କ ଭିତରେ କଥାବାର୍ତ୍ତା ବହୁତ ଉଚ୍ଚ କୋଟିର, ବହୁତ ସୁନ୍ଦର। ବଟ୍ କ'ଣ କରାଯିବ, ସେସବୁ ଜିନିଷ ଆଉ ହେଇପାରିଲା ନାହିଁ। ନୂଆ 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 ଏକ୍ସପିରିଏନ୍ସ ତାଙ୍କ ସହିତ ଯେଉଁ ନୂଆ ଏକ୍ସପିରିଏନ୍ସ ଗୋଟେ ସୃଷ୍ଟି ହେଲା, ଆପଣ ଦେଖିବେ। ଏମିତି ଦିନେ ମନ୍ଦିର ଯାଇଥିବେ, ମାଆଙ୍କ ମନ୍ଦିର ହଉ କିମ୍ବା ଈଶ୍ୱରଙ୍କ ମନ୍ଦିର ହଉ କିମ୍ବା କୌଣସି ପାର୍କରେ ହଉ କିମ୍ବା କୌଣସି ହୋଟେଲରେ ହଉ କିମ୍ବା କୌଣସି ପ୍ଲେସ୍ରେ ହଉ କିମ୍ବା ଘର ପାଖରେ ହଉ, ଦେଖିବେ ତାଙ୍କ ସହିତ ଯେତେବେଳେ ଆପଣ ଡିସ୍କସନ୍ ମାନେ କରିବେ କଥାକୁ ନେଇକି, ସେ କ'ଣ କରିବେ, ଆଗେ କ'ଣ କରୁଥିଲେ, ବହୁତ ସୁନ୍ଦର ଭାବରେ ଆପଣଙ୍କ ସହିତ କଥା ହେଉଥିଲେ। ଏବେ ନା ସେ ସବୁ ବାହାନା କରୁଛନ୍ତି ଗୋଟେ, ମାନେ କେମିତି କେମିତି ଗୋଟେ ସଂକ୍ଷେପରେ କଥା ସାରି ଦେଇକି ତାଙ୍କ ବାଟରେ ସେ ଚାଲିଯିବେ। ତାଙ୍କ ସୁବିଧା ଅନୁଯାୟୀ ସେ କହୁଛନ୍ତି, ତାଙ୍କ ସୁରକ୍ଷିତ ଅନୁଯାୟୀ ସେ କହୁଛନ୍ତି। ଠିକ୍ କିଛି ବର୍ଷ ପୂର୍ବେ, କିଛି ଦିନ ପୂର୍ବେ ତାଙ୍କର କିଛି ସେମିତି କିଛି ନଥିଲା। ଆପଣଙ୍କ ପାଇଁ ସେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ବି ଥିଲେ। ବଟ୍ ଏବେ ସେସବୁ ଜିନିଷ ପ୍ରତି ଆପଣ ଦେଖିବେ, ସେସବୁ ଜିନିଷ ଆଉ ନାହିଁ। ଆଉ ଯେଉଁଟାକି ଆପଣ ତାଙ୍କ କଥାକୁ ନେଇକି ବହୁତ ତୀବ୍ର କଷ୍ଟ ଯନ୍ତ୍ରଣା ସମୟଟା ବିତାଉଛନ୍ତି ଆଉ କିଛି ଭାବି ପାରୁନାହାନ୍ତି କ'ଣ ହେବ, କ'ଣ ନାହିଁ। ଯଦିଓ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ ଯେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯାହା ଆପଣଙ୍କର ଆବଶ୍ୟକତା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଭିଡ଼ିଓକୁ ସେୟାର କରିବେ। ଆମେ ନା ମୁଁ ଚାହୁଁଛି ଆପଣମାନଙ୍କ ସହିତ ମୁଁ ଗୋଟେ ସୁନ୍ଦର ପରିବାର ଗୋଟେ ହେଇକି ଆମେ ରହିବା। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତି, ପ୍ରତ୍ୟେକ ଦିନ ମୁଁ ମୋର ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଆପଣ ନିଶ୍ଚିନ୍ତ ଦେଖିବେ ଆଉ ସେୟାର ବି କରିବେ। ଯାହା ଆପଣଙ୍କର ପ୍ରଶ୍ନ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ମୁଁ ଆପଣଙ୍କୁ ବାଟ ଦେଖେଇବି। ମୋର କଣ୍ଟାକ୍ଟ ନମ୍ବର ଦେଇଛି, ସ୍କ୍ରିନ୍ରେ ମଧ୍ୟ ଚାଲିଛି। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଯେତେବେଳେ ଆପଣ ନା କ'ଣ କରୁଛନ୍ତି ନା କମ୍ପ୍ଲିଟଲି ଭାବରେ ତାଙ୍କର କଥା ଆପଣ ଶୁଣନ୍ତି, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ତାଙ୍କ କଥାକୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କ ସହିତ ପୁରା ଜଡ଼ିତ ହେଇକି ରୁହନ୍ତି। ଏମିତି କୌଣସି ଦିନ ନାହିଁ ଯେ ତାଙ୍କ ସହିତ ଆପଣ କଥା ହେଇନାହାନ୍ତି। ଏମିତି କୌଣସି ଦିନ ନାହିଁ ତାଙ୍କ ସହିତ ଆପଣ ମିଳାମିଶା କରିନାହାନ୍ତି ଆଉ ତାଙ୍କ ସହିତ ବୁଲାବୁଲି କରିନାହାନ୍ତି। ଏମିତି ମାନେ ଏତେ ସୁନ୍ଦର ନିବିଡ଼ ଭଲ ପାଇବା, ନା କୌଣସି ଭାଷା ଅଛି କହିବା ପାଇଁ, ନା କୌଣସି ସାହିତ୍ୟ ଅଛି ତାକୁ ବର୍ଣ୍ଣନା କରିବା ପାଇଁ। ସବୁକିଛି ଏଇ ସବୁକିଛି ଭଲ ପାଇବା, ସବୁକିଛି ମନର ଭାବନା କୁଆଡ଼େ ସବୁ କେଇଟା ଦିନ ଭିତରେ, କିଛି ସମୟ ଭିତରେ ସବୁ କୁଆଡ଼େ ଲିଭେଇଗଲା। ହେଲା କ'ଣ ନା ସବୁବେଳେ କଳି ଝଗଡ଼ା, ମନମନାନ୍ତର, ମତାମତାନ୍ତରରେ ମଣିଷ ଚାଲିଲା, ଯେଉଁଟାକି ଆପଣଙ୍କୁ ସେ ଜାଣି ଜାଣିକା ସେ ଆପଣଙ୍କୁ ଗୋଟେ କ'ଣ କଲେ, ଅସୁବିଧାରେ ପକାଇବେ। ତାଙ୍କ ମନ ହେଲେ ଆପଣଙ୍କ ସହିତ କଥା ହେବେ, ତାଙ୍କ ମନ ନହେଲେ ସେ କଥା ହେବେ ନାହିଁ। ଆଉ କ'ଣ କରିବେ? ତାଙ୍କ ସୁବିଧା ଅନୁଯାୟୀ ସେ ଆପଣଙ୍କ ସହିତ ମାନେ ସମୟ ଦେବେ। ତାଙ୍କ ଉପରେ ନିର୍ଭର କରେ ସେ କ'ଣ ମାନେ ଟିକେ ଟିକେ କଥାକୁ କହିବେ, "ମୁଁ ଜାଣିନି ତୁମକୁ, କିଏ କ'ଣ ହେଲା।" ଆଉ ଟିକେ ପରେ କହିବେ, "ତୁମେ ମୋର।" ଏମିତି ସବୁ ପାଗଳାମି କଥା, ଯେଉଁଟାକି ମଣିଷର ଗୋଟେ ଯାହାକୁ ଆମେ କହିବା ଗୋଟେ ମାନେ କ'ଣ ମାନସିକ ସ୍ତରରେ ସେ ଭାରସାମ୍ୟ ହରାଇ ବସିଛନ୍ତି, ହେଲା। ଏଇଟା ସବୁ ମାନେ ଏଇଟା ଆକ୍ଚୁଆଲି ତାଙ୍କର ଅଭିନୟ ଭଳିଆ ଆପଣଙ୍କୁ ଲାଗୁଛି। ଆଉ ସେଇଟା ହେଉଛି ରିଏଲ୍ ଅଭିନୟ ନା ଫେକ୍ ଅଭିନୟ ନା ତାଙ୍କ ମନରେ କ'ଣ ଚାଲିଛି, ତାଙ୍କର ଉଦ୍ଦେଶ୍ୟ କ'ଣ? ମୋତେ କଣ୍ଟାକ୍ଟ କରିବେ। ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ କହିଦେବି ତାଙ୍କର ମନର ଭାବନା କଥା କ'ଣ, ସେ ତ କ'ଣ ଚାହୁଁଛନ୍ତି। ଆଉ ନା ଦେଖିବେ, ଯେତେବେଳେ ଆପଣ ନା ସେ କଥାକୁ ସହି ସହିକା ଆପଣ ବହୁତ ମାନେ ବ୍ୟସ୍ତ ହେଇଯାଆନ୍ତି, ବିରକ୍ତ ହେଇଯାଆନ୍ତି, ଚିଡ଼ି ଯାଆନ୍ତି, ମାନେ ଯେତେବେଳେ ଆପଣ ବହୁତ ରାଗିଯାଆନ୍ତି, ସିଏ କ'ଣ କରନ୍ତି? ଜାଣି ଶୁଣିକା ଗୋଟେ କଥାଟାକୁ ବାଲାନ୍ସ କରନ୍ତି। ଆଉ ତାଙ୍କ ସେମିତି ଭାବିପାରନ୍ତିନି, କାଳେ ଝଗଡ଼ା ହେଇଯିବ, କାଳେ ମୋତେ ଛାଡ଼ିଦେବେ କି, ଆଉ ସିଏ କାଳେ ମୋତେ ବିପଦରେ ପକାଇବେ କି। କାହିଁକି ନା ଆପଣଙ୍କ ସହିତ ସେ ଯାହା ବି କରିଛନ୍ତି, ଆପଣ ତାର ପ୍ରୁଫ୍ ରଖିଛନ୍ତି, ଯେଉଁଟାକି ଆପଣ ବି ତାଙ୍କୁ ବହୁତ ଭଲ ପାଆନ୍ତି ନା ଆପଣ ତାଙ୍କୁ ଚାହିଁଛନ୍ତି କେମିତି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସହିତ ଆପଣ ଚାଲିବା ପାଇଁ, ତାଙ୍କ ସହିତ ଆପଣ ରହିବା ପାଇଁ, ତାଙ୍କ ସହିତ ଆପଣ ମିଶିବା ପାଇଁ। ସେତିକିରେ ସିଏ ଆପଣଙ୍କୁ ସ୍କୋପ୍ ଦେଇନାହାନ୍ତି। ଶେଷରେ ସିଏ ଆପଣଙ୍କ ଠାରୁ କର ଛଡ଼ା ଦେଇଛନ୍ତି, ଆପଣଙ୍କ ଠାରୁ ଦୂରେଇ ଯିବାର ଅଭିନୟ କରିଛନ୍ତି, ଆପଣଙ୍କୁ ବାର ବାର ହ୍ୟୁମିଲେଟ୍ କରିଛନ୍ତି, ଡିସରେସ୍ପେକ୍ଟ କରିଛନ୍ତି। କିନ୍ତୁ ସେସବୁ ଜିନିଷକୁ ଆପଣ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ତଥାପି ବି ଆପଣ ତାଙ୍କୁ ମାନେ ବିଶ୍ୱାସ କରିଚାଲିଛନ୍ତି। କେବେ ଆପଣ ବିଶ୍ୱାସ ହରାଇ ବସିନାହାନ୍ତି। କାହିଁକିନା ଆପଣ ବୁଝନ୍ତି, ଜାଣନ୍ତି ଯେ ମଣିଷ ଆଜି ଅଛି, ଆଜି ଖରାପ ଅଛି, କାଲି ଭଲ ହେଇଯାଇପାରେ। ଆଜି ତାର ପରିସ୍ଥିତି ଖରାପ ଅଛି, କାଲି ଭଲ ହେଇଯାଇପାରେ। ଆଜି ମୋତେ ସେ ଭୁଲ ବୁଝୁଛି, କାଲି ମୋତେ ଠିକ୍ ବୁଝିପାରେ। ମୁଁ ତ ସେମିତି କେବେ କରିବି ନାହିଁ। ଆପଣ ନ କରିବା ପାଇଁ ବି ପ୍ରତିଶ୍ରୁତି ବି ନେଇଛନ୍ତି। ଯାହା ହଉ ନା କାହିଁକି, ଠିକ୍ ଅଛି, ସବୁ ଠିକ୍, ପରିବର୍ତ୍ତନ ସବୁ କିଛି ଚେଞ୍ଜେସ୍ ହେଇଯାଇଛି। ଆଉ ଡେଫିନାଇଟଲି ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ରେସ୍ପନ୍ସିବିଲିଟି ନେବା କଥା, ଆପଣ ନେଇଛନ୍ତି। ତାଙ୍କୁ ବୁଝେଇ ଚାଲିଛନ୍ତି, ସିଏ ବୁଝିକି ଅବୁଝା ହେଉଛନ୍ତି। କ'ଣ କରାଯିବ? ଠିକ୍ ଅଛି, ଯାହା ହଉ ନା କାହିଁକି, ଆପଣ ତ ଜଣେ ଲୋକ ହିସାବରେ ଭଲ ଲୋକ। ତାଙ୍କ ମନରେ ଯାହା ଯାହା ସବୁ ଚାଲିଛି, ଆପଣ ସବୁ କଥା ତଦାରଖ କରୁଛନ୍ତି, ଷ୍ଟଡ଼ି କରୁଛନ୍ତି। ଆଉ ଠିକ୍ ଅଛି, ଆଉ ଏମିତି ସବୁ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି। ଯଦିଓ ବି କିଛି ଏମିତି ସମସ୍ୟା ଆପଣ ଜୀବନରେ ଦେଖାଦେଉଛି, ମୋତେ କଣ୍ଟାକ୍ଟ କରି, ମୋର କଣ୍ଟାକ୍ଟ ନମ୍ବର ଦେଇଛି। ଆଉ ଯେବେ ବି କିଛି ମନରେ ପ୍ରଶ୍ନ ଥାଏ, ମୋତେ କଣ୍ଟାକ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ରଖୁଛି, ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର।